ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି 2021 ମସିହା ଅଗଷ୍ଟ ମାସ 27 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ପାଷାଣୀ। ବାହାରେ ଭୀଷଣ ବର୍ଷା ହେଉଥାଏ। ବର୍ଷା ସହିତ ଘଡ଼ଘଡ଼ି ଓ ବିଜୁଳିର ଦୌରାତ୍ମ୍ୟ ପରିବେଶକୁ ଆହୁରି ଭୀତିପ୍ରଦ କରିଦେଉଥାଏ। ଝରକା ପାଖରେ ବସି ଗୀତା ମନକୁ ମନ ଅନେକ କିଛି ଭାବି ଚାଲିଥାଏ। ଏଇ ଯେମିତି କାଲି ପରି ଲାଗୁଛି, ଗତ 6 ମାସ ତଳେ ବିନୟ କିପରି ବାହାଘର ପ୍ରସ୍ତାବ ନେଇ ତାଙ୍କ ଘରକୁ ଆସିଥିଲେ। ବାପା ତ ପ୍ରଥମ ଦେଖାରୁ ହିଁ ସମ୍ମତି ଦେଇ ଦେଇଥିଲେ। ହଁ, ଭଲ ପରିବାର, ନିଜର ସରକାରୀ ଚାକିରି, ଆଉ ଦେଖିବାକୁ ବି ସୁନ୍ଦର। ଘରେ କେବଳ ବିଧବା ମା ଆଉ 2 ଜଣ ଭାଇ। 2 ଭାଇ, ହଁ, ସୃଷ୍ଟିର ବୈଚିତ୍ର୍ୟ। ବିନୟ ଓ ବିବେକ ଯମଜ ଭାଇ, କିନ୍ତୁ ଅଦ୍ଭୁତ ସାମଞ୍ଜସ୍ୟ। ହଠାତ୍ କେହି ଫରକ କରିବା କଷ୍ଟକର। ସ୍ୱଭାବରେ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ବିନୟ ଥିଲେ ମେଳାପି ଆଉ ହସ ହସ ମୁହଁ, ସବୁବେଳେ ହସୁଥିବେ ଛୁଆଙ୍କ ପରି। ଆଉ ବିବେକ, ବିଜୁଳିଟି ଖେଳିଗଲା ଅଚାନକ। ଝରକା ବନ୍ଦ କରିଦେଲା ଗୀତା। ବିବେକ ଏକ ବନ୍ଦ ବହିଟିଏ, ଗୁରୁଗମ୍ଭୀର, ଏବଂ କେଜାଣି କାହିଁକି ପ୍ରଥମ ଥର ଦେଖିଲା ପରଠାରୁ ବିବେକ ଏକ ଅଛିଣ୍ଡା ଅଙ୍କ ପରି ତାକୁ ମନେ ହେଉଥାଏ। ବିନୟ ଯେପରି ସରଳ କବିତା ପରି ବୋଧଗମ୍ୟ, ବିବେକ ସେତେ ଜଟିଳ ଲାଗନ୍ତି ଗୀତାକୁ। କେବେ କିଛି କଥା ହୁଅନ୍ତି ନାହିଁ ବିବେକ ତା ସହିତ। ହଁ କିମ୍ବା ନା, ଦୁଇଟି ସଂକ୍ଷିପ୍ତ ଉତ୍ତର ହିଁ କେବଳ ଦିଅନ୍ତି। ସେ ଶୁଣିଛି ବିବେକ କୁଆଡ଼େ ଭାରି ଜିଦିଆ, ଯାହା ଚାହାନ୍ତି ତାକୁ ପାଇବା ତାଙ୍କର ପୁରୁଣା ଅଭ୍ୟାସ। ସେ ଆହୁରି ମଧ୍ୟ ଶୁଣିଛି ଯେ ତା ସହ କାଳେ ବିବେକଙ୍କ ବାହାଘର ହିଁ ହେବାର ଥିଲା, କିନ୍ତୁ ବିନୟ ସରକାରୀ ଚାକିରି କରୁଥିବାରୁ ତା ବାପା ତାଙ୍କୁ ହିଁ ପସନ୍ଦ କରିଥିଲେ। ପୁଣି ଦଲକାଏ ପବନ ସହିତ ଘଡ଼ଘଡ଼ିର ଶବ୍ଦ। ଓଃ, ଏ ବର୍ଷା ଆଜି କାହିଁକି ଏମିତି ଏତେ ଭୟାନକ ଲାଗୁଛି? ଶାଶୁ କିଛି ଦିନ ପାଇଁ ବୃନ୍ଦାବନ ଯାଇଛନ୍ତି। ଅବଶ୍ୟ ଘରେ ବିବେକ ସବୁବେଳେ ରହନ୍ତିନି, 3-4 ଦିନରେ ଥରେ ଆସନ୍ତି। ମନ ହେଲେ ଖାଆନ୍ତି, ନହେଲେ ନାହିଁ। ଶାଶୁ ଯିବା ପରଠାରୁ ସୌଜନ୍ୟ ଦୃଷ୍ଟିରୁ ସେ ବାହାରେ କାମର ଆଳ ଦେଖେଇ ଦୂରେଇ ରହନ୍ତି। ଗତ 2 ଦିନ ଧରି ଉପର ଅଫିସର କିଛି କର୍ମଚାରୀ ଆସୁଥିବାରୁ ବିନୟ ବହୁତ ବ୍ୟସ୍ତ ରହୁଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଆସି ପହଞ୍ଚିଗଲେ। ଗୋଟାପଣ ଭିଜି ଯାଇଥିଲେ ବର୍ଷାରେ। ଗୀତା ଗରମ ଚା ସହ ପକୋଡ଼ି ଛାଣି ଆଣିଲା ତାଙ୍କ ପସନ୍ଦ ଅନୁଯାୟୀ। ବିନୟଙ୍କ ମୁଣ୍ଡ ପୋଛିଦେବା ସମୟରେ ସେ ଏକ ଲହରେ ତାକୁ ଏମିତି ଚାହିଁ ରହିଥିଲେ ଯେମିତି ପ୍ରଥମ ଥର ଦେଖୁଥିଲେ। ରାତିରେ ଆଉ କିଛି ରୋଷେଇ କରିବାକୁ ମନା କରିଦେଇ କେବଳ ତା ସାନ୍ନିଧ୍ୟ ଟିକକ କାମନା କରିଥିଲେ। ଗୀତା ମଧ୍ୟ ପ୍ରତିବାଦ କରେନି, ଅପିତୁ ସହାସ୍ୟ ବଦନରେ ସ୍ୱାଗତ କରିଛି। ଆଜି ସକାଳେ ଉଠିଲା ବେଳେ ବିନୟ ଯିବା ଲାଗି ବାହାରି ଯାଇଥିଲେ। ଗୀତାକୁ ଏତେ ବେଶୀ କ୍ଳାନ୍ତ କାହିଁକି ଲାଗୁଥିଲା ସେ ବୁଝିପାରୁନଥାଏ, ବୋଧେ ପାଗ ଯୋଗୁଁ। ବିନୟ ବାହାରକୁ ଯିବା ସମୟରେ କବାଟ ପାଖରୁ ପଛକୁ ଚାହିଁ ଓଠ ଧାରରେ ଏକ ସ୍ମିତହାସ୍ୟ ଦେଲେ। ଛାତି ଭିତରଟା କ'ଣ ହେଇଗଲା ଯେମିତି। ବିନୟ ଏମିତି ଏକ ହସ ଯାହା ସେ ଆଗରୁ କେବେ ବି ଦେଖିନି, ଆଉ ଏତେ ଚୁପଚାପ। ସେ ଯାହା ବି ହେଉ ଘର କାମରେ ମନ ଦେଲା ସିଏ। ମନ ତଥାପି ବିଚଳିତ ହେବାରୁ ରାମାୟଣ ବାହାର କରି ପଢ଼ିଲା ଅହଲ୍ୟାର ଉପାଖ୍ୟାନ। ସତରେ ଆଖି ଅଦା ହେଇଗଲା। ସେ ପାଷାଣୀ କାହିଁକି ହେଲେ? ତାଙ୍କର ଭୁଲ ବା କ'ଣ ଥିଲା ବୁଝିପାରିଲା ନାହିଁ। ଛନ୍ଦ କପଟ ଯେ କେତେ ଭୟଙ୍କର, ଆଉ ସରଳ ପ୍ରାଣଟିଏ କିପରି ଏହାର ଶିକାର ହୋଇ ଦଣ୍ଡ ପାଏ ସେ କଥା ଭାବି ଭାବି ଭାବ ବିହ୍ୱଳ ହୋଇଗଲା। ବିକଳରେ ହାତ ଯୋଡ଼ି ହୋଇଗଲା ଶ୍ରୀରାମଙ୍କ ଉଦ୍ଦେଶ୍ୟରେ। ହେ ପ୍ରଭୁ, ଯୁଗ ଯୁଗ ଧରି ଏତିକି କରୁଣା କରିବ କରିବ ନା? ଏତିକି କହିଛି ଫୋନ୍ ବାଜି ଉଠିଲା। ସେପଟୁ ବିନୟଙ୍କର ବିବ୍ରତ ସ୍ୱର, ଓହୋ ଓହ, କାଲିଠୁ ଚେଷ୍ଟା କରୁଛି ଗୀତୁ, ନେଟୱାର୍କ ଧରୁନି। ସରି, କାଲି ଭୀଷଣ ବର୍ଷା ଯୋଗୁଁ ଘରକୁ ଯାଇପାରିଲିନି। ଏଇ ମୁଁ ଏଇ ଅଧଘଣ୍ଟା ଭିତରେ ଆସୁଛି। ତମ ନରମ ହାତରେ ଗରମ ଗରମ ପକୋଡ଼ି ନିଶ୍ଚୟ କରିଥିବ। Hello hello. Gita ସତେ ଯେପରି ପାଷାଣୀଟିଏ ହୋଇଯାଇଥିଲା। କବାଟ ପାଖରୁ ବିନୟ ସକାଳେ ଦେଇଥିବା ସ୍ମିତହାସ୍ୟ ଛଡ଼ା ତାକୁ ଆଉ କିଛି ଦେଖାଯାଉନଥିଲା କି ଶୁଣାଯାଉନଥିଲା। ସତରେ କ'ଣ ଏମିତି କାହାର ଛନ୍ଦ କପଟ ଆଉ କାହାକୁ ପାଷାଣୀ କରିଦିଏ? କାହାଣୀଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ଏହିପରି ଅନେକ କାହାଣୀ ପଢ଼ନ୍ତୁ ପ୍ରତିଲିପିରେ। ଧନ୍ୟବାଦ। ଜୟ ଜଗନ୍ନାଥ।